ନମସ୍କାର, ଦିବ୍ୟା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କୁନ୍ଦୁରି ଭଜା। କୁନ୍ଦୁରି ଭଜା ବନେଇବା ପାଇଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଗୋଟା ଜିରା ଦେବା। ଜିରା ଭଲସେ ଭାଜି ହୋଇଗଲେ ସେଥିରେ ଗୋଟା ସୋରିଷ ଦେବା। ଦେଖନ୍ତୁ, ଆମର ଗୋଟା ଜିରା ଏବଂ ସୋରିଷ ଭଲ ଭାବରେ ଭାଜି ହୋଇସାରିଛି। ଆମେ କାଟିକି ରଖିଥିବା କୁନ୍ଦୁରିକୁ ତେଲରେ ଆଡ଼୍ କରିଦେବା। ଏବେ କୁନ୍ଦୁରିକୁ ତେଲରେ ଭଲସେ ଭାଜିଦେବା ଏପଟ ସେପଟ କରିକି। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ପାଇଁ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମସଲା ଦେଇସାରିବା ପରେ ଆମେ ଭଜାକୁ ଆଉ ଥରେ ଭଲ ଭାବରେ ଭାଜିଦେବା, ଯେମିତିକି ମସଲା ଭଲ ଭାବେ ଭଜା ସହିତ ମିଶିଯିବ। ମସଲା ଭଲ ଭାବେ କୁନ୍ଦୁରି ସହିତ ମିଶି ଯାଇଛି। ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ କଭର କରିଦେବା। ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଏବଂ ତେଲ ବି ଛାଡ଼ିବା ପାଇଁ ଲାଗିଲାଣି। ଏଇ ଷ୍ଟେଜରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସୋରିଷ ମସଲା ଆଡ଼୍ କରିବା। ସୋରିଷ ମସଲା ଦେବା ଦ୍ୱାରା ଭଜାର ଫ୍ଲେଭର ଭଲ ଆସିଥାଏ। କେହି କେହି ମଧ୍ୟ ସୋରିଷ ମସଲାକୁ ପସନ୍ଦ କରନ୍ତିନି। ଆପଣ ଚାହିଁଲେ ସୋରିଷ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ମସଲା ସହିତ ସୋରିଷକୁ ଭଲ ଭାବେ ଭାଜିଦେବା। ମସଲା କୁନ୍ଦୁରି ସହିତ ଭଲ ଭାବେ କଷି ହେବା ପାଇଁ ଆମେ ଏବେ ତା କୁନ୍ଦୁରିକୁ କଭର କରିଦେବା। ଏଇଠି ମୁଁ କଭର ଖୋଲି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁନ୍ଦୁରି ସହିତ ମସଲା କଷି ହେଇଯାଇଛି। ଏବେ ଆମର ଭଜା ହେଇସାରିଛି। ଏବେ ଆମେ ଗୋଟେ ପ୍ଲେଟକୁ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏହିପରି କୁନ୍ଦୁରିକୁ ସୋରିଷ ମସଲା ଦେଇ ବନେଇ ଖାଆନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।